भक्तिपथी जीवन को आपण को स्वागत। आसतु आज जानिबा माँ भगवती संपर्क में। खोर्धा जिलार बाणपुर अंचल विराजमान माँ भगवती ओडिशार अत्यंत प्रसिद्ध और जाग्रत शक्तिपीठ मानक मध्यरु गोटिए। शताब्दी शताब्दी धरी यही पीठ भक्त मानक आस्था और भक्तिर केन्द्र हो रही। लोककथा अनुसार प्राचीन काल में बाणपुर अंचल घन जंगलमय थिला। ସେହି ଜଙ୍ଗଲ ମଧ୍ୟରେ ଏକ ଦିବ୍ୟ ଶକ୍ତିର ବାସ ଥିବା ସ୍ଥାନୀୟ ଲୋକମାନେ ଅନୁଭବ କରୁଥିଲେ। ରାତି ସମୟରେ ଅନେକ ଲୋକ ଏକ ଅଲୌକିକ ଆଲୋକ ଦେଖୁଥିଲେ ଏବଂ ଚାରିପାଖରେ ଅଦ୍ଭୁତ ଦିବ୍ୟ ଅନୁଭୂତି ପାଉଥିଲେ, କିନ୍ତୁ ସେହି ରହସ୍ୟର ମୂଳ କାରଣ କେହି ଜାଣିପାରୁନଥିଲେ। କୁହାଯାଏ ଏକ ଦିନ ସ୍ଥାନୀୟ ରାଜା ସ୍ୱପ୍ନରେ ଦେବୀଙ୍କ ଦର୍ଶନ ପାଇଥିଲେ। ସ୍ୱପ୍ନରେ ମା ତାଙ୍କୁ କହିଥିଲେ ଯେ ମୁଁ ଏହି ଭୂମିରେ ଶକ୍ତି ରୂପେ ବିରାଜମାନ ଅଛି, ମୋର ସ୍ଥାନକୁ ଖୋଜି ଏଠାରେ ମନ୍ଦିର ନିର୍ମାଣ କର, ତାହେଲେ ଯାଇ ଏହି ଅଞ୍ଚଳ ସୁଖ ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ପରଦିନ ରାଜା ସ୍ୱପ୍ନର କଥା ମନେ ରଖି ସେହି ସ୍ଥାନର ସନ୍ଧାନ ଆରମ୍ଭ କରିଥିଲେ। ଦୀର୍ଘ ଖୋଜାଖୋଜି ପରେ ଜଙ୍ଗଲ ମଧ୍ୟରେ ଏକ ପବିତ୍ର ପୀଠ ଆବିଷ୍କୃତ କରିଥିଲେ, ଯେଉଁଠାରେ ଦିବ୍ୟ ଶକ୍ତିର ଉପସ୍ଥିତି ସ୍ପଷ୍ଟ ଭାବେ ଅନୁଭବ କରାଯାଉଥିଲା। ରାଜା ସେହି ସ୍ଥାନରେ ମା ଭଗବତୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ନିୟମିତ ଭାବରେ ପୂଜା ଆରମ୍ଭ ମଧ୍ୟ କରିଥିଲେ। ସମୟ ଗଡ଼ିବା ସହିତ ମା ଭଗବତୀଙ୍କ ମହିମା ଚାରିଆଡ଼େ ପ୍ରସାରିତ ହେବାକୁ ଲାଗିଲା। ଅନେକ ଭକ୍ତ ମାଙ୍କ ନିକଟରେ ମନୋକାମନା ଜଣାଇ ସଫଳତା ପାଇବା ପାଇଁ କଥା ଦେଇଥାନ୍ତି। ଲୋକକଥା ଅନୁସାରେ ଯେଉଁ ଭକ୍ତ ସତ୍ୟ ମନରେ ମାଙ୍କୁ ସ୍ମରଣ କରେ, ମା ତା ଦୁଃଖ ସବୁଦିନ ପାଇଁ ଦୂର କରି ତାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବହୁ ଲୋକ କୁହନ୍ତି ଯେ ଅସମ୍ଭବ ପରି ଲାଗୁଥିବା ସମସ୍ୟା ମଧ୍ୟ ମାଙ୍କ କୃପାରେ ସମାଧାନ ହୋଇଯାଏ। ଏହି କାରଣରୁ ବାଣପୁର ଭଗବତୀ ପୀଠକୁ ଆଜି ମଧ୍ୟ ଜାଗ୍ରତ ପୀଠ ବୋଲି ଭକ୍ତମାନେ ମନରେ ଭାବିଥାନ୍ତି। शारदीय दुर्गा पूजा और चैत्र पर्व समय बाणपुर भगवती पीठर भक्तमान असीम भिड़ देखा मिलता है। दूर दूरांतरु लोक मैंने आसी माँ को दर्शन करती और तांको आशीर्वाद प्राप्त करती। मंदिर परिसर में शंख घंट भक्तिर स्वर गुंजरित हो एक अद्भुत आध्यात्मिक परिवेश सृष्टि करि थाए। भक्त मानक विश्वास जे माँ भगवती केवल बाणपुर अधिष्ठात्री देवी नुहंती, से समग्र अंचलर रक्षाकारिणी माता जे निज संतान मानक ऊपर सदा कृपा दृष्टि रखि थांती। जेउठारे भक्ति अछि सेठारे माँ भगवतींकर कृपा रहिछि, जेउठारे माँ को कृपा अछि सेठारे असंभव मध्य संभव हो जाए। एहीपरि भक्तिपूर्ण वीडियो देखा चाहूले आम चैनल को सब्सक्राइब करंतु और वीडियोटी को निश्चय शेयर करंतु। वीडियोटी भल लगी निश्चय लाइक करेंगे और कमेंट रे जय माँ बाणपुर भगवती बोली लेखिक। जय माँ भगवती।